ଡାକୁଛି ଏତେ ହାତରା ହୋଇ ମାଲ ଜଗନ୍ନାଥ ବାଡ଼ି ସୁଗ୍ରୀ କରିଥିଲେ ସୁଗ୍ରୀବ କୁଆଡ଼େ ଗଲେ ମୁଁ ଜାଣିନି। ଲଙ୍କାରେ ଯେ ପଳେଇ ନାଇଁ ମତେ କିଏ ଦେଲେନି ବାଡ଼ି କାବ ବାଳି ସୁଗ୍ରୀବର ପୁଅ ହନୁମାନ ହନୁମାନ ଜାମବାନ ରାମବାଣ ସେତୁବନ ବାନ୍ଧିଲା କିଏ? ଲକ୍ଷ୍ମଣ ସେତୁବନ ବାନ୍ଧିଲା କିଏ? ସୀତା କଣ ନାଇଁ ସୀତା ରାବଣ ନେଇବା ରାବଣ ସେତୁବନ ବାନ୍ଧିଲା କିଏ? 10 ସେତୁବନ ବାନ୍ଧିଲା କିଏ? ସେ ଗୁଣ୍ଚେଇବା ଗୁଣ୍ଠେ ମୂଷା ହେଲା ଆଉ ହନୁମାନ ଜାମବାନ ରାମବାଣ ହେଲା ମିଷ୍ଟି ବାଇ ବାଇ ତୁ ବାଇ ବାଇ ମାରେ ମୋ ଜଗନ୍ନାଥ ଚୁରି ମୋ ମା ମନ୍ଦିର ମୋ ସିନ୍ଦୁର ହେଲା ମୋ ମା ମନ୍ଦିର ମୋ ସିନ୍ଦୁର ମୁଁ ତସା ପୁଅ ଆଠ ଆଠିଏ ପାଣିରେ ଯାଉଥିଲା ବିତଣୀ ମାରୁତି ଖାଲି କୁଣ୍ଡ ମୋର ଆଣ୍ଠିଏ ପାଣି ଯାଉଥିଲା ମିତଣୀ ମୋର ନା ବୁଡି ବୁଡି ଯାଉ ହେ ଗଳା ଠାକୁର ଆଣ୍ଠିଏ ପାଣି ଯାଉଥିଲା ମିତଣୀ ମୋର ନା ବୁଡି ବୁଡି ଯାଉଛି ଏ ଠାକୁରେ ଜଗତ ଭାଇ ମୋର ଏତେ ଦୁଃଖ କାହିଁକି ଦେଲ ମୋ ବାପା କାଟୁଛି